କୋର୍ଟଙ୍କ ରାୟ ପରେ ଏକାଠି ହୋଇଛନ୍ତି ଡିମ୍ପଲ ଓ ସୁମିତ। ପ୍ରତୀକ୍ଷାର ଅନ୍ତ ଘଟାଇ ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ସୁମିତ ଓ ଡିମ୍ପଲଙ୍କୁ ସାତ ଦିନ ପାଇଁ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁମିତ ଆସିକା ଥାନା ଅନ୍ତର୍ଗତ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଭାବେ ନିଯୁକ୍ତି ଥିବାରୁ ଉଭୟ ଆସିକା ପୁଲିସ୍ ଅଧୀନରେ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ ରାତିରେ ଆସିକା ପୁଲିସ୍ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସିକା ଆଣିଥିଲା। ଗତକାଲି ରାତିରେ ଆସିକା ଥାନାରେ ଉଭୟ ଦମ୍ପତି ପହଞ୍ଚିବା ପରେ ଆସିକା ଥାନା ହେପାଜତରେ ଆସିକା ଚିନିଶିଳ୍ପ ଅତିଥି ଭବନରେ ଟିମ୍ପଲ ଓ ସୁମିତଙ୍କୁ ରଖାଯାଇଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଉଛି। ଉଭୟଙ୍କୁ ଏକାଠି ରଖିଲେ ସମାଧାନର ସୂତ୍ର ବାହାରିବା ଆଶା କରାଯାଉଛି। ସାତ ଦିନ ପର୍ଯ୍ୟନ୍ତ ଦୁହେଁ ଏକାଠି ଏବଂ ଏଇଠି ରହିବେ। ସବୁଠାରୁ ବଡ଼ କଥା ହେଲା ଡିମ୍ପଲ ଓ ସୁମିତଙ୍କୁ କେହି ଦେଖା କରିପାରିବେ ନାହିଁ କି ଫୋନ୍ ମାଧ୍ୟମରେ କଥାବାର୍ତ୍ତା ମଧ୍ୟ ହୋଇପାରିବେ ନାହିଁ। ଏବେ ପରସ୍ପର ସମୟ ବିତାଇବାକୁ ଢେର ସୁଯୋଗ ପାଇବେ, ଯଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଥିବା ମନମାଳିନ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଉଛି। ଦୀର୍ଘ ଏଗାର ଦିନ ଡିମ୍ପଲ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ବେଳେ ସ୍ୱାମୀଙ୍କ ସହ ମିଶିବାକୁ ନେଇ କୋର୍ଟରେ ନ୍ୟାୟ ଭିକ୍ଷା କରିଥିଲେ। ଶେଷରେ କୋର୍ଟ ଉଭୟଙ୍କୁ ମିଶାଇବା ପାଇଁ ଚେଷ୍ଟା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏବେ ଗତକାଲି ରାତିଠାରୁ ଆସିକା ଚିନିଶିଳ୍ପ ଅତିଥି ଭବନରେ ଦୁହିଁଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ସାତ ଦିନ ପରେ ପୁଣି ଥରେ କୋର୍ଟରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ବ୍ରହ୍ମପୁରର ବହୁଚର୍ଚ୍ଚିତ ଡିମ୍ପଲ ଯେଉଁ ଧାରଣା ଦେବା ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିବା ପରେ ଗତକାଲି ତା'ର ଶୁଣାଣି ରହିଥିଲା ମାନ୍ୟବର ଏସ୍ଡିଜେଏମ୍ ବ୍ରହ୍ମପୁରଙ୍କ ଅଦାଲତରେ। ଏବଂ ମାନ୍ୟବର ଅଦାଲତ ଉଭୟଙ୍କୁ ମିଶାଇବା ପାଇଁ ଯେଉଁ ରାୟ ଦେଇଛନ୍ତି, ଉଭୟଙ୍କୁ ସାତ ଦିନ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେହେତୁ ତାଙ୍କ ସ୍ୱାମୀ ଆସିକା ଅଧୀନ ଥାନା ଅଧୀନସ୍ଥ ବାଲିସିରା ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠାରେ ସେ ଡାକ୍ତର ଭାବେ ନିଯୁକ୍ତି ପାଇଛନ୍ତି ଏବଂ ସେହି ଅଞ୍ଚଳରେ ହିଁ ଘର ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଅତିକମ୍ରେ ସାତ ଦିନ ରହିବା ପାଇଁ ଆଦେଶ ଦେଇଥିଲେ। ଏବଂ ସାତ ଦିନ ରହିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମାନ୍ୟବର ଯେଉଁ ଆସିକା ଥାନା ଅଧିକାରୀ ମଧ୍ୟ ଥିଲେ, ସେ ତାଙ୍କୁ କଡ଼ା ସୁରକ୍ଷା ଭିତରେ ଏସ୍କର୍ଟ ଭିତରେ ଗତକାଲି ରାତିରେ ଆଣିଥିଲେ। ବର୍ତ୍ତମାନ ଡିମ୍ପଲ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ସୁମିତ ଉଭୟ ଆସିକା ଯେଉଁ ସୁଗର ଫ୍ୟାକ୍ଟ୍ରି ରହିଛି, ସୁଗର ଚିନିଶିଳ୍ପ, ସେ ଚିନିଶିଳ୍ପ ଅନ୍ତର୍ଗତ ଅତିଥି ଭବନରେ ତାଙ୍କୁ ରଖାଯାଇଛି ଏବଂ ବାହାରେ ମଧ୍ୟ ପୋଲିସ ପ୍ରହରା ଦେଉଛି, କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ରଖାଯାଇଛି। ଏବଂ ଉଭୟଙ୍କ ଭିତରେ ଯେଉଁ ମନମାଳିନ୍ୟ ଅଛି ତାକୁ କିଭଳି ଭାବେ ଦୂର କରାଯିବ ଏବଂ ପରସ୍ପର ଭଲ ବୁଝାମଣା ରହିବ ଏବଂ ପୁଣି ଥରେ ସେମାନଙ୍କର ଦାମ୍ପତ୍ୟ ଜୀବନ କିଭଳି ସୁଖମୟ ହେବ, ଏହାକୁ ଆଧାର କରି କୋର୍ଟ ଏଭଳି ନିଷ୍ପତ୍ତି ଦେଇଥିବା କୁହାଯାଉଛି। ଏବଂ ଏ ସାତ ଦିନ ପରେ ପୁଣି ଥରେ ମାନ୍ୟବର ଅଦାଲତ ଅନ୍ୟ ଶୁଣାଣି କରିବେ ଏବଂ ଏ ଘଟଣା ବର୍ତ୍ତମାନ ଆଗକୁ କି ମୋଡ଼ ନେଉଛି ଏବଂ ଉଭୟ ଦାମ୍ପତ୍ୟ ଜୀବନର କ'ଣ ଘଟୁଛି ତାହା ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।